ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟରେ ଅଂଶୁଘାତକୁ ମୁକାବିଲା କରିବା ପାଇଁ ରାଜ୍ୟସ୍ତରରେ ଏବଂ ଜିଲ୍ଲାସ୍ତରରେ ପ୍ରସ୍ତୁତି କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଫେବୃଆରୀ 24 ତାରିଖରେ ଏ ସମ୍ବନ୍ଧୀୟ ଆକ୍ସନ୍ ପ୍ଲାନ୍ କରିବା ପାଇଁ ଜିଲ୍ଲାମାନଙ୍କୁ ଏବଂ ବିଭାଗମାନଙ୍କୁ ଚିଠି ଦିଆଯାଇଥିଲା ଏବଂ ସେହି ଚିଠି ଅନୁସାରେ ମାର୍ଚ୍ଚ 10 ତାରିଖ ପୂର୍ବରୁ 30 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ତାକୁ ସେମାନେ ନେଇଛନ୍ତି। ସେହିଭଳି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ବାର୍ତ୍ତା ଅନୁସାରେ ସରକାରଙ୍କର ସମସ୍ତ ବିଭାଗ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ସେହି କ୍ରମରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗର ସଚିବମାନଙ୍କୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଥିଲା। ସେହି ବୈଠକରେ ଅଂଶୁଘାତ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଏବଂ ତା ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନାର ନିଷ୍କର୍ଷ ସ୍ୱରୂପ ବିଭିନ୍ନ ବିଭାଗମାନେ କ'ଣ କ'ଣ ପଦକ୍ଷେପ ନେବେ ନେଇସାରିଛନ୍ତି ଏବଂ କ'ଣ କ'ଣ ଆଗୁଆ ପଦକ୍ଷେପ ଆଉ ନେବେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଥା ଆମର ଅଂଶୁଘାତ ସମସ୍ୟା ଏ ଯେଉଁ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସାଧାରଣତଃ ଓଡ଼ିଶାରେ ହାଇ ଟେମ୍ପରେଚର୍ ରହେ, ତେଣୁ ସେତିକିବେଳେ ଜଳ କଷ୍ଟ ଅନୁଭବ ହୁଏ, ତେଣୁ ସେଥିପାଇଁ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଟ୍ୟୁବୱେଲ୍ ଏବଂ ଯେକୌଣସି ପାନୀୟ ଜଳ ଉତ୍ସ ଅଛି ଏବଂ ପାଇପ୍ ୱାଟର୍ ସପ୍ଲାଏ ସବୁଗୁଡ଼ିକୁ ଠିକ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଯେଉଁଠି ଟ୍ୟୁବୱେଲ୍ ସବୁ ରିପେୟାର୍ କରିବା ସହିତ ଯେଉଁଠି ଆଡ଼ିସନାଲ୍ ରାଇଜର୍ ପାଇପ୍ ଦରକାର ପଡ଼ିବ ତାକୁ ମଧ୍ୟ ଗଚ୍ଛିତ ରଖାଯାଇଛି ଏବଂ ଟ୍ୟୁବୱେଲ୍ଗୁଡ଼ିକ ମଧ୍ୟ ବିଶୋଧନ କରାଯାଇଛି। ସେହିଭଳି ଅର୍ବାନ୍ ପାଇପ୍ ୱାଟର୍ ସପ୍ଲାଇକୁ ମଧ୍ୟ ସଜାଡ଼ିକି ରଖିବା ପାଇଁ ସମସ୍ତ ପଦକ୍ଷେପ ନିଆହୋଇଛି ଏବଂ ବିଭାଗକୁ ସତର୍କ ରହିବା ପାଇଁ କୁହାଯାଇଛି ଯେ ଇନକେସ୍ କେଉଁଠି ଯଦି କିଛି ସମସ୍ୟା ସୃଷ୍ଟି ହୁଏ ତାକୁ ତୁରନ୍ତ ରିପେୟାର କରିବେ ଏବଂ ମରାମତି କରିବା ପାଇଁ ପଦକ୍ଷେପ ନେବେ। ବିଜୁଳି ସମସ୍ୟା ନ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ, ତେବେ ଯଦି କେଉଁଠି ବିଜୁଳି ସମସ୍ୟା ହୁଏ ତାକୁ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ କୁହାଗଲା। ତା ସହିତ ପଶୁପକ୍ଷୀମାନଙ୍କର ପାଇଁ ମଧ୍ୟ ଟ୍ୟୁବୱେଲ୍ ପାଖରେ ଭ୍ୟାଟ୍ସ କରିବା ଏବଂ ଜଙ୍ଗଲ ମଧ୍ୟରେ ଯେଉଁ ଜଳ ଉତ୍ସ ମାନେ ଆଡ଼ିବନ୍ଧ ହେଉ ବା କେତେ ଜାଗାରେ ୱାଟର୍ ଟ୍ୟାଙ୍କର୍ରେ ମଧ୍ୟ ନେଇକି ସେମାନେ ଜଳ ଉତ୍ସ ଗୁଡ଼ିକୁ ପ୍ରସ୍ତୁତ କରିକି ରଖିବେ ଏବଂ ତା ସହିତ SRC ଏବଂ OSDM ତରଫରୁ ରାଜ୍ୟବାସୀଙ୍କୁ ଗୋଟିଏ ଉପଦେଶ ଦିଆଯିବ ପେପର୍ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ କରାଯିବ ଯେ ସମସ୍ତେ ନିଜ ଘର ଅଗଣାରେ ହେଉ ବା ଛାତ ଉପରେ ହେଉ ପାଣି କିଛି ରଖିବେ, ଯାହାଫଳରେ ପକ୍ଷୀମାନେ ବା ଘର ଆଗରେ ଯଦି ଗୋଟିଏ ଟେମ୍ପୋରାରୀ ଭ୍ୟାଟ୍ ଭଳିଆ କରି ସେଥିରେ କିଛି ପାଣି ରଖିବେ ତାହେଲେ ଆମର ଯେଉଁ ଷ୍ଟ୍ରେ ଆନିମଲ୍ ଅଛନ୍ତି ସେମାନେ ମଧ୍ୟ ଜଳ ସମସ୍ୟାରୁ ଭଲ ଜଳ ସମସ୍ୟାକୁ ସମାଧାନ ହୋଇପାରିବ। ତା ଛଡ଼ା ଡାକ୍ତରଖାନାରେ ଏହି ସମୟରେ ଅଂଶୁଘାତ ଯଦି ଜନିତ ସମସ୍ୟା ସୃଷ୍ଟି ହୁଏ ତାହେଲେ ଡାକ୍ତରଖାନାକୁ ରୋଗୀ ଯଦି ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ଯେଉଁଥିରେ ଏୟାର କଣ୍ଡିସନର୍ ବା ଏୟାର କୁଲର୍ ରହିବ, ଆଡିକୁଏଟ୍ ORS ମେଡ଼ିସିନ୍ସ ଏବଂ ଅନ୍ୟାନ୍ୟ ଔଷଧପତ୍ର ସବୁ ରଖିବା ପାଇଁ କୁହାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ସମ୍ପର୍କରେ ଆଗୁଆ ପଦକ୍ଷେପ ନେଇସାରିଛନ୍ତି, ସେ ସମ୍ପର୍କରେ ସେମାନେ ସୂଚନା ଦେଇଛନ୍ତି। ତା ଛଡ଼ା ଆମର ଯେଉଁ ଲେବର୍ ଡିପାର୍ଟମେଣ୍ଟ ପ୍ରତିବର୍ଷ ଭଳି ହାଇ ହିଟ୍ ପିରିୟଡ଼ରେ ଯେତେବେଳେ ଅତ୍ୟଧିକ ଗରମ ହେବ ସେହି ସମୟରେ ଦିନ 11ଟାରୁ 3ଟା ଭିତରେ ଯେଉଁଠି ଏୟାର କଣ୍ଡିସନ୍ ଏନ୍ଭାୟରମେଣ୍ଟ ନାହିଁ, ଯେଉଁଠି ଧରନ୍ତୁ ଯେଉଁ ଡମ୍ପର୍ ବା ଟ୍ରକ୍ ଯେଉଁଠି ଏୟାର କଣ୍ଡିସନ୍ କ୍ୟାବିନ୍ ନାହିଁ ଡ୍ରାଇଭରଙ୍କ ପାଇଁ ସେହିଭଳି ଜାଗାରେ 11ଟାରୁ 3ଟା ଭିତରେ ସେମାନେ ୱାର୍କକୁ ରେଗୁଲେଟ୍ କରିବେ। ଆଉ ଯେଉଁଠି ଏୟାର କଣ୍ଡିସନିଂ ବା ଅନ୍ୟାନ୍ୟ ସୁବିଧା ଅଛି ଯେଉଁଥିରେ ଅଂଶୁଘାତ ଜନିତ ସମସ୍ୟା ହେବ ନାହିଁ ତା ପାଇଁ ସେମାନେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଦେବେ। ସ୍କୁଲ କଲେଜ ଗୁଡ଼ିକ ଏ ବର୍ଷ ତ ପ୍ରାୟତଃ ବନ୍ଦ ଅଛି ଗୁଡ଼ାଏ କ୍ଲାସ୍, ତେବେ ଯେଉଁ କ୍ଲାସ୍ ଗୁଡ଼ିକ ଚାଲିଛି ସେଗୁଡ଼ିକୁ ଟିକିଏ ସକାଳୁଆ କରିବା ପାଇଁ ମଧ୍ୟ ବିଭାଗମାନେ ନିଷ୍ପତ୍ତି ନେବେ ଏବଂ ତା ସହିତ ସ୍କୁଲ ଏବଂ କଲେଜ କ୍ୟାମ୍ପସରେ ଥଣ୍ଡା ପାଣି ORS ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ରଖିବେ। ଯଦି ଇନ୍ କେସ୍ ଅଫ୍ ଏନି ପ୍ରୋବ୍ଲେମ୍ ଇମିଡ଼ିଏଟଲି ଆମେ କନ୍ସର୍ନ ବ୍ୟକ୍ତିଙ୍କୁ ଇମିଡ଼ିଏଟ୍ ତାଙ୍କ କେୟାର ନେଇପାରିବା ଏବଂ ତା ସହିତ ତାଙ୍କୁ ଯଦି ଦରକାର ପଡ଼େ ତାହେଲେ ନିୟରେଷ୍ଟ ହସ୍ପିଟାଲକୁ ଆମେ ଟ୍ରାନ୍ସଫର୍ କରିପାରିବା। ସେହିଭଳି ବସ୍ ଗୁଡ଼ିକୁ ମଧ୍ୟ ବସ୍ ମାଲିକମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ବା ବିଭାଗ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବସ୍ ଗୁଡ଼ିକରେ ଆଡିକୁଏଟ୍ କୁଲ୍ ୱାଟର୍ ଡ୍ରିଙ୍କିଂ ୱାଟର୍ ରଖିବେ, ପାନୀୟ ଜଳ ରଖିବେ, ORS ରଖିବେ ଏବଂ ଆଇସ୍ ବକ୍ସ ଏବଂ ଫାଷ୍ଟ ଏଡ୍ ବକ୍ସ ରଖିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଙ୍ଗନବାଡ଼ି ୱାର୍କର
ମାନଙ୍କ ପାଖରେ ଓଆର୍ଏସ୍ ଥଣ୍ଡା ମାନେ ପାନୀୟ ଜଳ ତାକୁ ରଖିବେ, ଏବଂ ଅବଶ୍ୟ ଅଙ୍ଗନବାଡ଼ି ଗୁଡ଼ିକ ଜେନେରାଲି ସକାଳୁଆ ହୁଏ, ତେଣୁ ବିଶେଷ କିଛି ସେଥିରେ ଅସୁବିଧା ହେବ ନାହିଁ। ଜଙ୍ଗଲ ଗୁଡ଼ିକରେ ଯେମିତି ଆଉ ମାନେ ଜଙ୍ଗଲ ନିଆଁ ଯେଉଁ ଲାଗେ ତାକୁ ପ୍ରତି ସଜାଗ ରହିବେ ଡିପାର୍ଟମେଣ୍ଟ, ଏବେ ଯେମିତି ମାନେ ଅତି ସତର୍କତାର ସହିତ ବର୍ତ୍ତମାନ କାର୍ଯ୍ୟ କରାହେଉଛି, ସେହି କାର୍ଯ୍ୟକୁ ବର୍ଷା ଆସିବା ପର୍ଯ୍ୟନ୍ତ ସେମିତି ରଖାଯିବ, ତ୍ୱରାନ୍ୱିତ ଭାବରେ କାମ କରାଯିବ, ଯାହାଫଳରେ ଯେମିତି ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନାଟା କମିଯିବ। ତା ସହିତ ଜଙ୍ଗଲ ମଧ୍ୟରେ ମାନେ ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ମାନେ ପିଇବା ପାଣି ପାଇଁ ଯେଉଁ ଉତ୍ସ ଗୁଡ଼ିକ ଅଛି ତାକୁ ସେମାନେ ଭଲ ଭାବରେ ଦେଖିବେ, ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମଧ୍ୟ ବିଭାଗ ମଧ୍ୟ ସତର୍କ ହୋଇକି ଅଛନ୍ତି ଯେ ତାଙ୍କର ବେଳେବେଳେ ଡ୍ୟାମ୍ ମାନଙ୍କରୁ ସେମାନେ ପାଣି ରିଲିଜ କରନ୍ତି ଅର୍ବାନ୍ ଡେଭଲପମେଣ୍ଟ ମ୍ୟୁନିସିପାଲିଟି NSC ମାନଙ୍କ ରିକ୍ୱେଷ୍ଟ କ୍ରମେ, ବା ସେହିଭଳି ଆମର ଯେଉଁଠି ମେଗା ୱାଟର ସପ୍ଲାଏ ଅଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ତା ପାଇଁ ଯଦି ନଦୀରେ ପାଣି କମିଯାଏ ବା ନଦୀରେ ପାଣି ଛାଡ଼ିବାର ବ୍ୟବସ୍ଥା ଦରକାର ପଡ଼େ, ତାହେଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେହି ପ୍ରମ୍ପ୍ଟଲି ତାରି ଉପରେ ଆକ୍ସନ୍ ନେବେ। ଏବଂ ଯେଉଁ କିଛି ଅଞ୍ଚଳରେ ଟ୍ରାଡିସନାଲି ପ୍ରତିବର୍ଷ କେନାଲ ମାଧ୍ୟମରେ କିଛି ଦିନ ଅନ୍ତରରେ ଥରେ ଲେଖେ ପାଣି ଛଡ଼ାଯାଏ, ତାକୁ ବିଭାଗ ମଧ୍ୟ ଏ ବର୍ଷ ଜାରି ରଖିବ। ସୋ ମୋଟାମୋଟି ଆଉ ସେହିଭଳି ଶକ୍ତି ବିଭାଗ ରାଜି ହୋଇଛନ୍ତି, ସେମାନେ ଆମର ଯେଉଁ ଡିସ୍କମ୍ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବେ, ତାଙ୍କ ସହିତ କୋଅର୍ଡିନେଟ୍ କରି ଯେମିତି ପାୱାର ସପ୍ଲାଇ ଡିସ୍ରପ୍ସନ୍ କୁ କମ୍ କରାଯିବ ସେଥିପ୍ରତି ଦୃଷ୍ଟି ଦେବେ, ଆଉ ପର୍ଟିକୁଲାରଲି ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଏବଂ ହସ୍ପିଟାଲ ଗୁଡ଼ିକୁ ଅନବରତ ବିଦ୍ୟୁତ ଯୋଗାଇବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା କରିବେ। ତେଣୁ ମୋଟାମୋଟି ଦେଖିଲେ ସମସ୍ତ ବିଭାଗ ପ୍ରସ୍ତୁତ ହୋଇ ଅଛନ୍ତି, ଏବଂ ଯେତେବେଳେ ସତର୍କତା ସୂଚନା ଯାହା ଦରକାର ପଡ଼ିବ ତାକୁ SRCଙ୍କ ତରଫରୁ ଏବଂ IMD ତରଫରୁ ଦିଆଯିବ, ଏବଂ ସତର୍କ ସୂଚନା ମିଳିଲା ପରେ ସମସ୍ତେ ଯେଉଁଭଳି ତ୍ୱରାନ୍ୱିତ ବେଗରେ କାମ କରିବା କଥା ସେହିଭଳି କାମ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ବିଶ୍ୱାସ ଏ ବର୍ଷ ଆମେ ଏଇ ଯେଉଁ ଖରାଦିନେ ଯେଉଁ ଖରାଦିନ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିବ ତାକୁ ରାଜ୍ୟରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବେ।